ହାଏ, ହ୍ୟାଲୋ, ନମସ୍କାର। ମୁଁ ସୂର୍ଯ୍ୟ, ଆପଣମାନେ ଦେଖୁଛନ୍ତି ଶ୍ରୀରାମ ଏଣ୍ଟରଟେନମେଣ୍ଟ 2.0। ଚାଲନ୍ତୁ, ଆଜି ଆମ ଶ୍ୱଶୁର ଘର ଗାଁକୁ ଯିବା ବୁଲିବା ପାଇଁ। ସୀମା ମନ ଆଜି ପୁରା ଖୁସି, ଆଉ ସେ ଖୁସିର କାରଣଟା ଆମେ ଶ୍ୱଶୁର ଘରେ ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ। ତେଲ ସରିଗଲା ଗାଡ଼ିରୁ, ମୋତେ କାହିଁ ଜଣାପଡ଼ୁଛି। ପ୍ରଥମେ ଆମେ ତେଲଟା ପକାଇଦେବା। ତେଲ ପକାଇ ସାରିଲା ପରେ ଆମେ ବାହାରି ଯିବୁ ପୁଣି ଆମ ରାସ୍ତାରେ। ତାପରେ ରାସ୍ତାରେ ଗଲା ପରେ ଆମେ ଦେଖିଲୁ ରାସ୍ତାଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତାପରେ କିଛି ବାଟ ଗଲା ପରେ ମୋ ଝିଅ ମୋତେ କହିଲା ଯେ ଚାଲ ବାପା, ଥଣ୍ଡା ପିଇବା। ତ ଆମେ ଗୋଟେ ଭଲ ଦୋକାନ ଖୋଜିଲୁ। ଭଲ ଦୋକାନ ଖୋଜିଲା ପରେ ଆମେ ପାଇଗଲୁ ଗୋଟେ ଦୋକାନ। ସେଠି ଆମେ ଥଣ୍ଡା ପିଇଲୁ। ଥଣ୍ଡା ପିଇ ସାରିଲା ପରେ ନିଜେ ବି ଭିଡ଼ିଓ ବନେଇଲୁ। ମୋ ଝିଅ ପାଇଁ ଗୋଟେ ଷ୍ଟ୍ରପ୍ ଆଣିକି ସେ ଦୋକାନୀ ବାଲା ବି ଦେଲେ। ମୋ ଝିଅ ବହୁତ ଖୁସି, କିନ୍ତୁ ଅନଉ ନାହିଁ, ରାଗି ଯାଇଛି। ତାପରେ ପୁଣି ଆମ ନିଜ ରାସ୍ତାରେ ଆମେ ପୁଣି ବାହାରିଗଲୁ। ଆମ ଘର ପାଖରୁ ତାଙ୍କ ଘର ବହୁତ ଦୂର, ସେଥିପାଇଁ ସମୟ ଲାଗିଲା। ତାପରେ ସେଇଠୁ ଆମେ ଭିଡ଼ିଓ ବନେଇଲୁ ନିଜର। ରାସ୍ତାଟା ପାଗ ବି ବହୁତ ଖରାପ, ବର୍ଷା ବି ଉଠେଇ ଆସିଲାଣି, ଘଡ଼ଘଡ଼ି ମାରୁଛି। ବର୍ଷା ବି ଜୋରରେ ହେଲା। ବର୍ଷା ଘଡ଼ଘଡ଼ି କମିବାର ନାଁ ବି ନେଲାନି। ଆମେ କିଛି ସମୟ ଅପେକ୍ଷା କଲୁ, ତାପରେ ବର୍ଷା ଅଟୋମେଟିକ୍ ଛାଡ଼ିଗଲା। ଛାଡ଼ିଗଲା ପରେ ପୁରା ରୋଡ଼ଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ଆକାଶ ପୁରା ଧଳା। ତାପରେ ବି କହି ହେଉନି, କାହିଁକିନା ବର୍ଷା ବି ଫିର୍ ସେ ଉଠେଇଲାଣି। ବର୍ଷା ବି ହେବାର ବହୁତ ସମ୍ଭାବନା ଅଛି। ତ ମୋତେ ଲାଗୁଛି ଆଗକୁ ଭିଡ଼ିଓ ବନେଇ ପାରିବି। ସେଥିପାଇଁ ମୋର ମନ ଭାରି ଦୁଃଖ। ଶ୍ୱଶୁର ଘରେ ପହଞ୍ଚିବାର ଭିଡ଼ିଓଟା ମୁଁ କରିପାରିଲିନି, କାହିଁକିନା ମୁଁ କହୁଥିଲି ବର୍ଷାଟା ହେବ ବୋଲି। ବର୍ଷାଟା ବି ଜୋରରେ ହେଲା। ତାପରେ ଆମର ଜଇଁ ଚର୍ଚ୍ଚା ଆରମ୍ଭ ହେଇଗଲା ଖାଇବା ଉପରେ। ଯେମିତିକି ଆପଣ ଦେଖୁଛନ୍ତି, ଭାତ ଅଛି, ଡାଲି ଅଛି, ଶାଗ ଭଜା, ଆଳୁ ଚଟୁଣି, ତାପରେ ମାଛ ତରକାରୀ। ଏସବୁ ଖାଇଲା ପରେ ସୀମା ମୋତେ କହିଲା ବଗିଚାକୁ ବୁଲିବାକୁ ଯିବା ପାଇଁ। ମୁଁ କହିଲି, ହଉ, ଠିକ୍ ଅଛି। ତାପରେ ଆମେ ଖାଇସାରିକି ପଳେଇଗଲୁ ବଗିଚା ଆଡ଼େ ବୁଲିବା ପାଇଁ। ତାଙ୍କ ବାରିଟା ବି ଦେଖିବା ପାଇଁ ବହୁତ ସୁନ୍ଦର, ଆଉ ବର୍ଷା ପାଗରେ ବି ଆହୁରି ମାନେ ବ୍ୟୁଟିଫୁଲ୍ ଲାଗୁଥିଲା। ତାଙ୍କ ଗୁଆ ବାରି, ତାପରେ ତାଙ୍କର ଗଡ଼ିଆ, ଯେଉଁଥିରେ କି ମାଛ ଚାଷ କରନ୍ତି, ବହୁତ ଭଲ ବି ହେଇଛି, କିନ୍ତୁ ବର୍ଷା ପାଗରେ ଗଡ଼ିଆ ଖରାପ ଦେଖାହେଉଛି। ତାପରେ ତାଙ୍କର ଯେଉଁ ପନିପରିବା ଲଗେଇଛନ୍ତି, ସେସବୁ ଆମେ ବି ଦେଖିଲୁ। ଆମେ ଜହ୍ନି ଗଛଠୁ ଆରମ୍ଭ କରିବା। ଆଉ ଯେମିତିକି ଆପଣମାନେ ଦେଖୁଥିବେ, ବାଇଗଣ, ତାପରେ ଲଙ୍କା, ମାନେ ସବୁ ପ୍ରକାର ପରିବା ଲାଗିଛି ତାଙ୍କର। ତାପରେ ଲେମ୍ବୁ ଗଛ, ଲେମ୍ବୁ ଗଛ ବହୁତ ଲାଗିଛି। ଯେମିତିକି ଲେମ୍ବୁ ଗଛ ତ ବହୁତ ଲିହାନ୍ତି, ମିନିମମ୍ 100ଟା ଖଣ୍ଡେ ଲାଗିଛି, ତ ଏତେ ଦେଖେଇ ହେବନି। ତାପରେ ବାତାଜି। ତାପରେ ମୋର ମନେ ପଡ଼ିଗଲା ସାରୁ ପତ୍ରରେ ଆମେ ଯେତେବେଳେ କଙ୍କି ଧରୁଥିଲୁ, ସେଥିପାଇଁ ମୁଁ ତାକୁ ଆଗେ କ୍ଲିକ୍ କଲି। ତାପରେ ଆଉ ତ ଆପଣମାନେ ଯେମିତିକି ଦେଖୁଛନ୍ତି, ଅନାବନା ଗଛ ବହୁତ ପ୍ରକାର ଅଛି, ଯେମିତିକି ସେ ଗଛର ନାଁ ବି ମୁଁ ଜାଣିନି। ତାପରେ ଏଠି ତାଙ୍କର ଗୋଟେ କୂଅ ବି ଅଛି। ଯେମିତିକି ମୁଁ କହିଥିଲି ସୀମାର ଖୁସିର କାରଣ କ'ଣ ବୋଲି, ସେଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।